ଅଳିଆ ପାଲଟିଛି ଚାଷୀଙ୍କ ମୂର୍ତ୍ତିକା କାର୍ଡ଼। ବରଗଡ଼ ଜିଲ୍ଲା ହତାବିରା କୃଷି ସୂଚନା କେନ୍ଦ୍ର କାର୍ଯ୍ୟାଳୟ ଆଗରେ ମୂର୍ତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଓ ସାର ବିକ୍ରୟ ପାଇଁ ଅନୁମତି ଫର୍ମ ଏବେ ଅଳିଆ ଗଦାରେ ପଡ଼ି ରହିଛି। ସରକାର ମୂର୍ତ୍ତିକା ସଂରକ୍ଷଣ ଓ ମୂର୍ତ୍ତିକା ପରୀକ୍ଷା ପାଇଁ ଲକ୍ଷାଧିକ ଟଙ୍କା ଜନସଚେତନତାରେ ଖର୍ଚ୍ଚ କରୁଛନ୍ତି, ଯାହାକି ଚାଷୀମାନେ ମୂର୍ତ୍ତିକା ସଂରକ୍ଷଣ କଲେ ଚାଷର ଉନ୍ନତି ହେବ। ନିଜ ମାଆର ଯେପରି ଯତ୍ନ ନେଉଥାନ୍ତି ସେହିପରି ମାଟି ମାଆର ଯତ୍ନ ନେଲେ ଚାଷର ଉନ୍ନତି ସାଙ୍ଗକୁ ଚାଷୀ ନିଶ୍ଚୟ ଉନ୍ନତି କରିପାରିବ ବୋଲି କୃଷି ବିଭାଗ ଅଧିକାରୀମାନେ ବିଭିନ୍ନ ସଭା ସମିତିରେ ଭାଷଣ ଦେଇଥାନ୍ତି। ମୃତ୍ତିକା ପରୀକ୍ଷା କରାଗଲେ ସେଥିରେ କେଉଁ କେଉଁ ସାର କେତେ ପରିମାଣରେ ପକାଯିବ ତାହା କୃଷି ସୂଚନା ଓ ଲିଖିତ କାର୍ଡ଼ ଚାଷୀଙ୍କୁ ପ୍ରଦାନ କରାଯିବା ପାଇଁ ସରକାର ଯୋଜନା କରିଛନ୍ତି। ମାତ୍ର ଏହି କାମଗୁଡ଼ିକ କିପରି କାମ ହେଉଛି ତାହା କେବଳ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନେ ଜାଣିଛନ୍ତି। ସରକାରୀ ଯୋଜନା ସବୁ ବୋଧେ କାଗଜ କଲମରେ ଚାଲୁଛି, ଯାହାକି ଜ୍ୱଳନ୍ତ ଉଦାହରଣ କୃଷି କାର୍ଯ୍ୟାଳୟ ସାମ୍ନା ଅଳିଆ ଗଦାରେ। ଠିକ୍ ସମୟରେ ମୂର୍ତ୍ତିକା କାର୍ଡ଼ ଓ ସୂଚନା ମିଳୁନଥିବାରୁ ଚାଷୀମାନେ ଅଭିଯୋଗ କରିଥିବା ବେଳେ ବାରମ୍ବାର କାର୍ଯ୍ୟାଳୟକୁ ଧାଇଁ କାର୍ଡ଼ କଥା ଭୁଲିଯାଇ ପୁରୁଣା ଢାଞ୍ଚାରେ ଚାଷ କରି କ୍ଷତିଗ୍ରସ୍ତ ହେଉଛନ୍ତି। ମାତ୍ର କାର୍ଯ୍ୟାଳୟ ପକ୍ଷରୁ ପ୍ରତିବର୍ଷ ଫର୍ମ ଓ ମୂର୍ତ୍ତିକା କାର୍ଡ଼ ପାଇଁ ଶହ ଶହ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରତିବର୍ଷ ଏତିକି ଚାଷୀଙ୍କର ମୂର୍ତ୍ତିକା ପରୀକ୍ଷା କରାଯାଇଛି ବୋଲି ସରକାରଙ୍କୁ ମିଥ୍ୟା ରିପୋର୍ଟ ଦିଆଯାଉଛି ବୋଲି ଚାଷୀମାନେ ଅଭିଯୋଗ କରନ୍ତି। ଏପରିକି ଜମି ଗୁଣ୍ଠି ନଥିବା ଲୋକଙ୍କ ନାଁରେ ମୂର୍ତ୍ତିକା କାର୍ଡ଼ କରାଯାଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ କୃଷି ଯୋଜନାଗୁଡ଼ିକ ବରଗଡ଼ ଜିଲ୍ଲାର ଅତାବିରା ବ୍ଲକରେ ଏହିପରି ଚାଲେ ବୋଲି ଚାଷୀମାନେ କହନ୍ତି। ସେହିପରି ଶିକ୍ଷିତ ବେକାରୀ ଯୁବକମାନେ ସାର, କୃଷି ଯନ୍ତ୍ରପାତି, ବିହନ ବିକ୍ରୟ କରିବା ପାଇଁ କୃଷି ବିଭାଗ କାର୍ଯ୍ୟାଳୟରେ ଆବେଦନ କରିଥାନ୍ତି। ସେମାନଙ୍କୁ କୃଷି ବିଭାଗ ପକ୍ଷରୁ ଅନୁମତି ପ୍ରଦାନ ଦିଆଯିବା ପାଇଁ ସରକାରୀ ନିୟମ ରହିଛି। ମାତ୍ର ପୁରୁଣା ବ୍ୟବସାୟୀଙ୍କୁ ସହିତ କୃଷି ଅଧିକାରୀମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ସେମାନଙ୍କୁ ଅନୁମତି ଦିଆଯାଉ ନାହିଁ। ଏପରିକି ସେମାନଙ୍କୁ ବେଆଇନ ଭାବରେ ସାର, କୀଟନାଶକ ଓ କୃଷି ଯନ୍ତ୍ରପାତି ବିକ୍ରୟ କରିବାକୁ ପ୍ରଶ୍ରୟ ଦିଆଯାଇଛି ଏବଂ ପ୍ରତିମାସରେ ସେମାନଙ୍କ ଠାରୁ ମୋଟା ଅଙ୍କ ଆଦାୟ କରାଯାଉଥିବାର ଜଣାପଡ଼ିଛି। ଏହି ଫର୍ମଗୁଡ଼ିକ ସହ ମୃତ୍ତିକା କାର୍ଡ଼ କାର୍ଯ୍ୟାଳୟ ଆଗରେ ଅଳିଆ ଗଦାରେ ପଡ଼ି ରହିଛି, ଏହାକୁ ନେଇ ବହୁ କଥା ଚାଷୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକାରୀଙ୍କୁ ପଚାରିବାରୁ ସେ କହନ୍ତି, କାର୍ଯ୍ୟାଳୟ ସଫାସୁତୁରା କରାଯାଉଥିଲା, ସେଗୁଡ଼ିକ ଦରକାର ନାହିଁ ବୋଲି କାମ କରୁଥିବା ଲୋକମାନେ ଫିଙ୍ଗି ଦେଇଛନ୍ତି। ହେଲେ କିଛି ଲୋକ ଅଭିଯୋଗ କରିବାରୁ ସଙ୍ଗେ ସଙ୍ଗେ ଧରାପଡ଼ିଯିବି ଭାବି ଫିଙ୍ଗା ଯାଇଥିବା କାଗଜପତ୍ର ଗୁଡ଼ିକୁ ହଟାଇ ଦିଆଯାଉ, ସେଗୁଡ଼ିକ ଆବଶ୍ୟକୀୟ ଜିନିଷ ବୋଲି ପ୍ରମାଣିତ ହୋଇଥିଲା। ତୁରନ୍ତ ଏ ଦିଗରେ ଜିଲ୍ଲାପାଳ ଓ କୃଷି ନିର୍ଦ୍ଦେଶକ ନଜର ଦେଇ ଚାଷୀମାନଙ୍କୁ ମୂର୍ତ୍ତିକା କାର୍ଡ଼ ପ୍ରଦାନ କରିବା ସହ ସାର ବିକ୍ରୟ କରିବାକୁ ଆଗ୍ରହୀ ଯୁବକମାନଙ୍କୁ ଅନୁମତି ପ୍ରଦାନ କରିବାକୁ ଚାଷୀମାନଙ୍କ ପକ୍ଷରୁ ନିବେଦନ କରିଛନ୍ତି ଏବଂ ସରକାରୀ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ବିଭିନ୍ନ ସଂଗଠନ ତଥା ଚାଷୀମାନଙ୍କ ପକ୍ଷରୁ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ଆମ୍ ଟିଭି।